ମୋ ମନଟା ଆଜି ବହୁତ ଖୁସି ଅଛି। କଣ ହେଇଛି? ମତେ ତୁ ଗୋଟେ ରୋମାଣ୍ଟିକ ଗୀତ ଆଜି ଶୁଣା। ନିହାତି ଶୁଣେଇବା। ସତରେ? ସତରେ। ହଉ। ପାଗଳ ମୁझे କାହିଁକି ଏତେ ପ୍ରିୟା ତୋ ପାଇଁ ଆଜି ଜାଣିଛୁ କି କହ ତୁ ପାରୁ ନାହିଁ ବୁଝି ମୁଁ ଖୋଲା ପଡ଼ିଛି ପଲକ ମୋର ସ୍ୱପ୍ନ ମୋ ଫେରେ ଆଜି ନିଦ ଭୁଲି ଆଖିରୁ ବାଟ ଭୁଲି ରାତିରୁ ଏମିତି ନଥିଲା ଜୀବନ ଲାଗେ ଆଜି କିଛି ହେଲା ନିଆଁରେ ପତଙ୍ଗଟା ଦେଣା ଜାଣିକି ଜାଳିଦେଲା ଧିମା ଧିମା ଛାତିର ସ୍ପନ୍ଦନ ଜାଳିଦେଲା ଏ ମନ। ମୋ ଭାଇ କି ଲାଇକ୍ ସେୟାର କମେଣ୍ଟ କରନ୍ତୁ। ମୋ ଭାଇ ମୋ ପାଇଁ ଏ ଗୀତଟା ଗାଇଛନ୍ତି।